ଯୁବପିଢ଼ିମାନଙ୍କର ମତ ଯେ ଗୋପାଳ ଭାଇ, ଆପଣ ଯେଉଁ ମୃତ୍ୟୁକୁ ନେଇ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ସବୁ ଆସୁଛି, ଅନେକ ସମୟରେ ଦୌଡ଼ି ଦେଇକି ମୃତ୍ୟୁବରଣ କରୁଛନ୍ତି, ଅନେକ ସମୟରେ ବିଷ ଖାଇକି ମୃତ୍ୟୁବରଣ କରୁଛନ୍ତି। ତ ଜଣେ ଭଲ ସାମ୍ବାଦିକ ମୋତେ କହିଲେ ଯେ ଗୋପାଳ ଭାଇ, ଆପଣ ମୃତ୍ୟୁକୁ ନେଇ ଗୋଟିଏ କିଛି ଆପଣ ନିଜର ମତାମତ ଫେସବୁକ୍ ମଧ୍ୟରେ ଛାଡ଼ନ୍ତୁ। ମୁଁ କହିଲି, ନିଶ୍ଚିତ ଭାବରେ ଛାଡ଼ିବି, ହେଲେ ମୁଁ କ'ଣ କହିବି? କାରଣ ଆପଣ ଯାହା ନିଜେ ଭାବିବେ, ତାହା ହିଁ କହିବେ। କିନ୍ତୁ ସିଏ ମୋତେ ଗୋଟେ କଥା କହିଲେ, କହିଲେ, ଗୋପାଳ, ଆପଣ ଏଇଟା ହିଁ କହିବେ ଯେ ପ୍ରତିଟି ଯୁବପିଢ଼ି ଏବଂ ପ୍ରତିଟି ମଣିଷ ଭିତରେ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଥିଙ୍କିଂ ରହିଛି। ଗୋଟେ ପଜିଟିଭ ଥିଙ୍କ ରହିଛି, ଗୋଟେ ନେଗେଟିଭ ଥିଙ୍କ ରହିଛି। ତ ଯେତେବେଳେ ସିଏ କିଛି ଭୁଲ କାର୍ଯ୍ୟ କରୁଛନ୍ତି, ଯେତେବେଳେ ସେ କିଛି ଭୁଲ ଚିନ୍ତା କରୁଛନ୍ତି, ଯେତେବେଳେ ସେ ନେଗେଟିଭ ଚିନ୍ତା କରୁଛନ୍ତି, ମାନେ ମରିବା ପାଇଁ ଯେତେବେଳେ ସେ ଚିନ୍ତା କରୁଛନ୍ତି, ସେତେବେଳେ ଆମ ଜୀବନ ପାଇଁ, ପ୍ରତିଟି ଜୀବନ ପାଇଁ ଆମେ ଯେତେବେଳେ ଖରାପ କାର୍ଯ୍ୟ କରିବାକୁ ଯାଉଛେ, ସେତେବେଳେ ଖରାପ ଶକ୍ତିମାନେ ସେ ଚାରି ପାଖରେ ଆମ ସହିତ ରହିଛନ୍ତି, ମାନେ ମନ ଭିତରେ ରହିଛନ୍ତି। ସେ ଆମକୁ ସେ ଖରାପ କାର୍ଯ୍ୟ କରିବା ପାଇଁ ଆମକୁ ପ୍ରବର୍ତ୍ତାନ୍ତି। ମରିବା ପାଇଁ ହଉ କି କାହାକୁ ମାରିବା ପାଇଁ ହଉ କି ଅନ୍ୟକୁ ହଇରାଣ କରିବା ପାଇଁ ହଉ କିମ୍ବା ଅନ୍ୟକୁ ମଧ୍ୟ କଟୁ ବକ୍ତବ୍ୟ ମଧ୍ୟ ଦେବା ପାଇଁ ହଉ। ତେଣୁକରି ଆମ ଭିତରେ ଯେଉଁ ନେଗେଟିଭ ଚିନ୍ତା ଟିକିଏ ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ନେଗେଟିଭ ଚିନ୍ତାଧାରା ସାଙ୍ଗେ ସାଙ୍ଗେ ତାଙ୍କୁ ସହଯୋଗ ସାଙ୍ଗେ ସାଙ୍ଗେ କରିବେ। ତେଣୁକରି ସବୁ ଗୋଟେ କୁହାଯାଇଛି, जो सोचेगा वो करेगा, ଗୋଟେ ହିନ୍ଦୀରେ କୁହାଯାଇଛି। ଆମର ଭାବିବାଟା ମଧ୍ୟ ଗୋଟିଏ ମାନେ ବିଶାଳ ହେବା ଦରକାର, ମାନେ ବଡ଼ ହେବା ଦରକାର, ଯେଉଁ ଭାବନା ଦ୍ୱାରା ସମାଜରେ କିଛି ପରିବର୍ତ୍ତନ ହେଇପାରିବ, ଯେଉଁ ଭାବନା ଦ୍ୱାରା ଆମ ଜୀବନରେ କିଛି ପରିବର୍ତ୍ତନ ହେଇପାରିବ। ତ ସେଇଭଳି କିଛି ଭାବନା ଆମ ଜୀବନ ପାଇଁ ଦରକାର। ମୁଁ କହିଲି, ବହୁତ ବଢ଼ିଆ କଥା। ତାହେଲେ କିଭଳି ଭାବନା ହେବା ଦରକାର? କହିଲେ, ଯେମିତିକି ଯୁବକମାନେ, ତାଙ୍କ ଭିତରେ ଅଛି ଅମାପ ସାମର୍ଥ୍ୟ ରହିଛି। ତ ସେମାନେ ସବୁବେଳେ ଚିନ୍ତା କରିବା ଦରକାର, ମୁଁ କେମିତି, ମୋ ପାଖରେ କ'ଣ ଅଛି, ଯେଉଁ କଥା ପୂର୍ବରୁ ମଧ୍ୟ ମୁଁ କହିଛି। ତାହେଲେ ପ୍ରତିଟି ଯୁବକମାନେ ଚାହିଁବା ଦରକାର, ମୋ ପାଖରେ କ'ଣ ଅଛି, ମୁଁ ତାକୁ ନେଇ କ'ଣ କରିପାରିବି ମୋ ସମାଜ ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ପରିବାର ପାଇଁ। ତ ପ୍ରତିଟି ଯୁବକମାନେ, ପ୍ରତିଟି ମାନେ ଭଉଣୀମାନେ, ସେମାନେ ମଧ୍ୟ ପ୍ରଚେଷ୍ଟା କରନ୍ତୁ। ତ ତାଙ୍କ ପାଖରେ କିଛି ଅମାପ ସାମର୍ଥ୍ୟ ରହିଛି। ଯଦି ସେ ପଜିଟିଭ ଥିଙ୍କ କରିବେ, ମୁଁ ଚାକିରି କରିବି, ଚାକିରି କରିବି, ଚାକିରି କରିବି, ଚାକିରି କରିବି, ଚାକିରି କରିବି, ମୁଁ ଏମିତି କିଛି କାର୍ଯ୍ୟ କରିବି, ଅନ୍ୟମାନଙ୍କୁ ଚାକିରି ଦେବି, ମୁଁ ଚାକିରି ଦେବି। ଯେତେବେଳେ ଆମେ ପଜିଟିଭ ପଜିଟିଭ ବାରମ୍ବାର ଭାବି ଭାବି ଯିବା, ସେତେବେଳେ ପଜିଟିଭ ଗୁଡ଼ିକ, ମାନେ ଭଲ ଶକ୍ତି ଗୁଡ଼ିକ ଆମ ଚାରିପାଖରେ ମଧ୍ୟ ରହିକି ସହଯୋଗ କରିବେ। ସେଥିପାଇଁ ଆମକୁ ଆଗେ ପ୍ରଥମେ ଆଗେ କହୁଛି, जो देखेगा वो सोचेगा। ଆମ ଦେଖିବାଟାକୁ ଉତ୍ତମ ଦେଖିବା ହେବା ଦରକାର। ଯେମିତିକି ଭଗବାନ କୃଷ୍ଣଙ୍କର ହଉ, ରାମଚନ୍ଦ୍ରଙ୍କର ହଉ କିମ୍ବା ବଡ଼ ବଡ଼ ମହାପୁରୁଷମାନଙ୍କର ହଉ, ସାଧୁ ସନ୍ଥମାନଙ୍କର ହଉ, ଯେଉଁମାନଙ୍କ କଥା ଦ୍ୱାରା, ଯେଉଁମାନଙ୍କର ସତସଙ୍ଗ ଦ୍ୱାରା, ଯେଉଁମାନଙ୍କର ବହି, ଶାସ୍ତ୍ର, ପୁରାଣ ଏକୁ ସବୁ ପଢ଼ିବା ଦ୍ୱାରା ଆମ ଜୀବନ ଯେମିତି ପରିବର୍ତ୍ତନ ଆସେ, ତ ସେଇଭଳି କିଛି କଥା ଆପଣ ଜୀବନରେ ଆଦରି ନେଇଯାଆନ୍ତୁ। ଏବଂ ଆଉ ଗୋଟେ କଥାକୁ ଆଦରି ନିଅନ୍ତୁ, ମେଡ଼ିଟେସନ୍। ପ୍ରତିଦିନ ସକାଳୁ ଉଠିବେ, ପ୍ରଚେଷ୍ଟା କରିବେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ, 5ଟା ଭିତରେ ଉଠିବା ପାଇଁ ପ୍ରଚେଷ୍ଟା କରିବେ। ବେଣୁସୁ ନ ଉଠିବେନି, 5ଟା ଭିତରେ। ଆଉ ଅଧିକ ବେଣୁସୁ ମଧ୍ୟ ଶୋଇବା ପାଇଁ ପ୍ରଚେଷ୍ଟା କରିବେ। ମୋବାଇଲକୁ ଦୂର ରଖିବେ, କାରଣ ମୋବାଇଲରେ ଯେଉଁ ଗ୍ରୀନ୍ ଲାଇଟ୍ ପଡ଼ୁଛି, ଆମ ଆଖିକୁ ଖରାପ କରିବା ସହିତ ଆମ ମାନସିକତାକୁ ଦୁର୍ବଳ କରିଦିଏ ଏବଂ ମାନସିକତାରେ ଗୋଟିଏ ବିଷାଦ ଭାବ ସୃଷ୍ଟି ହୁଏ। ଏବଂ ଫୋନ୍ ଧରିବା ଦ୍ୱାରା କ'ଣ ହୁଏ ନା, ଆପଣ ଭଲ ଭାବରେ ଜାଣିଥିବେ, ଫୋନ୍ଟା ଗୋଟିଏ ନେଟ୍, ଫେସବୁକ୍ ହଉ, ଟ୍ୱିଟର୍ ହଉ, ହ୍ୱାଟ୍ସଆପ୍ ହଉ, ଯେତେ ଖେଳୁଥିବେ, ଇଏ ବାରମ୍ବାର ଖେଳିବା ପାଇଁ ମନ ହେଉଥିବ। ତେଣୁକରି ସେଠୁ ଟିକେ ଦୂରେଇ ଯାଇକି ଆମେ କ'ଣ କରିବା ନା, କିଛି ସମୟକୁ ସେଇଠୁ ବଞ୍ଚେଇ ଦେଇକି ଆମେ ଶୋଇପଡ଼ିବା ଏବେ ବେଣୁସ ଉଠିବା ପାରିବା, ସକାଳୁ ଉଠି ଚାଲିବା। କିଛି ସମୟ କଣ୍ଟିନ୍ୟୁ ଅଧଘଣ୍ଟେ ଚାଲିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ପ୍ରତିଦିନ ପ୍ରତିଦିନ ଘଣ୍ଟେ ଲେଖାଏଁ ଚାଲୁଛି। ଏବଂ ତାପରେ କ'ଣ କରିବେ? ଉଠିଲେ କରାଗ୍ରେ ବସିତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୃତ୍ୟୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ କରିଦେଲେ, ଗୁରୁ ଇଷ୍ଟଙ୍କୁ ସ୍ମରଣ କଲେ, ଟିକେ ପାଦରେ ଚାଲି ଚାଲି ଗଲେ, ଟିକେ ଆସିକି ବି ଟିକେ ମେଡ଼ିଟେସନ୍ କରିବେ। ତ ସକାଳର କାର୍ଯ୍ୟ ଯଦି ଆପଣ ସୁନ୍ଦର ହେଇଗଲା, ତାପରେ ଦିନ ସାରା ଆପଣଙ୍କୁ କେତେ ପିସ୍ ଲାଗିବ, ଶାନ୍ତି ଲାଗିବ। ଆପଣ ନିଜେ ନିଜେ ବସିକି ଚିନ୍ତା କରନ୍ତୁ, ମେଡ଼ିଟେସନ୍ କରି। ପ୍ରତିଟି ଯୁବପିଢ଼ିମାନଙ୍କୁ ବସିକି ଚିନ୍ତା କରନ୍ତୁ, ମୁଁ କ'ଣ କରିବି, ମୁଁ କ'ଣ ପାଠ ପଢ଼ିଛି, ମୋ ଭିତରେ କ'ଣ ଭଗବାନ ସାମର୍ଥ୍ୟ ଦେଇଛନ୍ତି। ମୁଁ ଭଲ ଟେଲର ଚଲେଇ ପାରୁଛି, ମୁଁ ଭଲ ପାଠ ପଢ଼ି ପାରୁଛି, ଯିଏ ଯାହା କରିପାରୁଛି, ମୁଁ ଭଲ ଚିତ୍ର କରିପାରୁଛି, ମୁଁ ଭଲ ଭିଡ଼ିଓ ସୁଟିଂ କରିପାରୁଛି, ମୁଁ ଭଲ କିଛି ଯେମିତିକି ଇଲେକ୍ଟ୍ରିକାଲ କାର୍ଯ୍ୟ କରିପାରୁଛି, କମ୍ପ୍ୟୁଟର ହାର୍ଡ଼ୱେୟାର କାର୍ଯ୍ୟ କରିପାରୁଛି, ସଫ୍ଟୱେୟାର କାର୍ଯ୍ୟ କରିପାରୁଛି, ମୁଁ ମେଡ଼ିକାଲ ଯାଇ, ମୁଁ କ'ଣ, ମୋ ପାଖରେ ସାମର୍ଥ୍ୟ ଅଛି, ତାକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ମୁଁ କ'ଣ କରିବା ଉଚିତ। ଆପଣ ଏଭଳି ଚିନ୍ତା କରିବା ଦ୍ୱାରା ହିଁ ଆପଣଙ୍କ ଜୀବନରେ ମଧ୍ୟ ଆପେ ଆପେ ମାର୍ଗ ସୃଷ୍ଟି ହେଇଯିବ ଏବଂ ଆପଣଙ୍କ ଜୀବନଧାରା ଆପେ ଆପେ ମଧ୍ୟ ବଦଳିଯିବ। ଏବଂ ଆପଣ କ'ଣ କରିବେ, ନିଜେ ହିଁ ନିର୍ଦ୍ଧାରଣ କରନ୍ତୁ। ଏବଂ ଆପଣଙ୍କ ପାଖରେ ଉତ୍ତମ ଗୁରୁ ଅଛନ୍ତି, ଉତ୍ତମ ଗୁରୁଜନ ଅଛି, ତାଙ୍କଠାରୁ ମଧ୍ୟ ବୁଝନ୍ତୁ ଏବଂ ପ୍ରତିଦିନ ଶାସ୍ତ୍ର ସହିତ ଜୀବନର ଶସ୍ତ୍ରକୁ ବାଛି ନିଅନ୍ତୁ, ଧ୍ୟାନ, ଜପ, ଆସନ, ପ୍ରାଣାୟାମ। ପ୍ରତିଟି ଯୁବ ଭାଇ ଓ ଭଉଣୀମାନଙ୍କୁ ଏହା ମୋର ନିବେଦନ। ଏବଂ ଏକୁ କରିବା ଦ୍ୱାରା ହିଁ ଆମ ଭିତରେ ପଜିଟିଭ୍ ଭାବନା ଆସିବ, ମାନେ ପଜିଟିଭ୍ ଭାବନା ଆସିବ, କିଛି ଭଲ କରିବା। ତେଣୁକରି ମୋ ନିବେଦନ, ଯେଭଳି ଆପଣମାନେ ପ୍ରଚେଷ୍ଟା କରନ୍ତୁ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଆପଣଙ୍କ ଭିତରେ ଏତେ ସାମର୍ଥ୍ୟକୁ ସମାଜର ଆଖି ଆଗକୁ ଆଣନ୍ତୁ। ଏ ହେଉଛି ମୋର ଗୋଟିଏ ନିବେଦନ। ଏହି ନିବେଦନକୁ ମୋର ପ୍ରତିଟି ଯୁବପିଢ଼ିମାନେ ଗ୍ରହଣ କରିବେ ଏବଂ ଗ୍ରହଣ କରିବା ମଧ୍ୟ ଜୀବନକୁ ଏକ ନୂତନ ମାର୍ଗରେ